ପାଖେଇ ଆସିଲାଣି ରଜ, ଧୀରେ ଧୀରେ ଜମିଲାଣି ରଜର ଆସର। କିନ୍ତୁ ଜମାନା ବଦଳି ଯାଇଛି। ଝିଅ ପିଲାମାନେ ଆଜିକାଲି ରଜ ଆଉ ପାଳୁନାହାନ୍ତି ଗାଁ ମାଟିରେ, ପୋଡ଼ ପିଠାରେ, ରଜ ଦୋଳିରେ କି ରଜ ପାନରେ। ସେମାନେ ରଜ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି କୌଣସି ଏକ ଟିଭି ରିଆଲିଟି ଶୋରୁ ଆଉ ଦେଖେଇବାକୁ ଚାହୁଁଛନ୍ତି ସେମାନଙ୍କର ଜ୍ଞାନ, ବୁଦ୍ଧି, କୌଶଳ, ସୁନ୍ଦରତା, କଳା, ଧଳା, ନୀଳ ଏବଂ ହଳଦିଆ। କିନ୍ତୁ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି, ସେ ଓଡ଼ିଶାର ପ୍ରଥମ ରଜ ରାଣୀର ମୁକୁଟ ହାତେଇଥିଲେ। ଅବଶ୍ୟ ମଝିରେ ସେ ମୁକୁଟ ଚୋରି ହେଇଯାଇଥିଲା, ତାପରେ ବହୁତ ଖୋଜାଖୋଜି ପରେ ଯାଇ ମିଳିଲା। ଆଚ୍ଛା, ମୁକୁଟ କଥା ଛାଡ଼ନ୍ତୁ, କିନ୍ତୁ ସେ ସାଉଣ୍ଡ ଥିଲେ ଅନେକ ପ୍ରଶଂସା। ବହୁତ ସିରିଏଲ ଆଉ ଫିଲ୍ମରେ କାମ କରିବାକୁ ଚେଷ୍ଟା କରୁଥିଲେ। କ'ଣ ହେଲା କେଜାଣି, ମୁଁ ତ ସୁରଟ ପଳେଇଥିଲି, ଏଇ 2-4 ଦିନ ହେବ ଆଇଛି। ତାହେଲେ ଚାଲନ୍ତୁ, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କିଛି ସ୍ମୃତି, ଅନୁଭୂତି, ଏକ୍ସେଟ୍ରା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କାଁ ଦିଅ ମ୍ୟାଡ଼ାମ। ରୁହ ରୁହ, ମୁଁ ଯାଉଛି। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ, ସାଠରେ, ଖେଳରେ ଝିଅ ମୁଁ ଏକ ନମ୍ବର। ରୂପରେ, ରଙ୍ଗରେ। बच्चे की जान लोगे क्या? Music. Are you sure ଆପଣ ପ୍ରଥମ ରଜର ରାଣୀ? ହଁ। ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ନା, ଯୋଉ ଭଏସରେ କମ୍ଫର୍ଟ, ସେଇ ଟୋନ୍ରେ କୁହନ୍ତୁ। ଆଚ୍ଛା, ହଉ। ମ୍ୟାଡ଼ାମ, ଗୋଟେ କଥା କହି ଖରାପ ହେବେନି, ତମେ ଡ୍ରେସ୍ ପିନ୍ଧୁଛ, ଭାରି କଦୁରିଆ ଦେଖାଯାଉଛ। ଛୋଟ ତୁ ଆଜି ଦେଖ, ଜର ଝାଡ଼ା ହିଁ ଆଣ୍ଠି ହେବେ। ତମେ ଯାଅ ଯାଅ, ଡ୍ରେସ୍ଟା ବଦଳି ଦେଇ ଆସ। କ'ଣ ମୋତେ ଲଙ୍ଗଳା କରିକି ଇଣ୍ଟରଭ୍ୟୁ ନେବ ନା କ'ଣ? ହଉ ହଉ, ବ୍ୟସ୍ତ ହୁଅନା, ମୁଁ ଆଗ ବଦଳି ଦେଇ ଯାଉଛି। କୋଉ ଶଳାଟିଆକୁ ରଜର ରାଣୀ କଲା? ଇଏ ତ ଶଳା ଖରାଦିନ କଙ୍କି ଭଳିଆ ଦେଖାଯାଉଛି। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। Mummy, mummy. Mummy? ଏ ଶଳା, ତାହେଲେ ସବୁ ସରିଛି। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ। ଆଚ୍ଛା, ଏ ଯୋଉ ଟାକେରା ଗାଲ, ବୁଢ଼ୀ ଛେଳି ଭଳି ଚେହେରାରେ ଆପଣ କୋଉ ଶଳାଟି ରଜର ରାଣୀ କଲା? ଟିକେ ଥୁମଣି ଆଡ଼ୁ ବୁଲାନ୍ତୁ, ମେକଅପ୍ କରିଦେବି। ହଁ, ଏବେ ସାଙ୍ଗେ ସାଙ୍ଗେ, ରାଇଟ୍ ନାଉ। ନାଇଁ, ସେମିତି କିଛି ନାହିଁ। ଏବେ ସିନା ମୋର ବୟସ ହେଇଗଲା। ମମି, ମମି, ମୁଁ ଖେଳିବାକୁ ଯିବି। ହଉ ହଉ, ଯା। ସେ ରାସ୍ତାଘାଟ ଆଡ଼କୁ ଯିବୁନୁ, ଗାଡ଼ି ଗୁଡ଼ା ଆଉଛି, ଚଢ଼ି ଚଢ଼ି ଯିବ, ମରି ମୁରି ଯିବୁ। ଏ ବୁଢ଼ୀ ବୟସରେ ମୋର କିଏ ଛୁଆ ଜନ୍ମ କରିବ? ନାଇଁ, ମୋର ସିନା ଏବେ ବୟସ ହେଇଗଲା ବୋଲି ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି। ମୋ ଯବାନ ବେଳର ଯଦି ଫଟୋ ଦେଖିବ, ତମ ଦିହ ନିଆଁ ହେଇଯିବ। ଆଁ? ଦେଖେଇ ଦେଖେଇ। ହେ, ଆମେ କଣ ଉଗାଣ୍ଡାରୁ ଆଇଛୁ? ଏଟା ପ୍ରକୃତି ମିଶ୍ର ଫଟୋ ପାଇଁ କହୁଛ ତମ ଯବାନୀ ବେଳର ଫଟୋ? ଖାଲି ପ୍ରକୃତି ମିଶ୍ରର ଯବାନ ଆସିବ, ଆମର ଆସିବନି? ମ୍ୟାଡ଼ାମ୍, ଟିକେ ମେକଅପ୍ ଧୋଇ ଦେଇଗଲାଣି, ମେକଅପ୍ ଟିକେ ନେଇଯିବି। ଏ, ସେ କ'ଣ କହିବ? କାଲି ଗଛ ରହ ଟିକେ। ନା, ମ୍ୟାଡ଼ାମ, ଆପଣ ରାଗନ୍ତୁ ନାହିଁ। ମୁଁ ଖୋଦ ଦେଖିଛି ଆକୁ 2-4 ଥର ରସୁଲଗଡ଼ରେ ପ୍ରକୃତି ମିଶ୍ର। ଇଏ ତମେ କଣ କହିଲେ ମାନିବି? ରେ ରେ, ଏଇଟା ନୁହଁ, ଏଇ ଫଟୋଟା ଦେଖ। ହେ? ଏଇ ଏ ପୁରା ଆମ ଓଡ଼ିଆ ହିରୋଇନ ଏଲିନା। ହଁ, ମୁଁ କ'ଣ କହୁଛି ମୁଁ ବୋଲି? ଆଉ? ମୁଁ ଯବାନୀ ବେଳେ ଆଖୁରି ଭଳିଆ ଦେଖା ଯାଉଥିଲି। ଏ ମ୍ୟାଡ଼ାମ, କୁକୁରଟା ମାଡ଼ି ପକାଅ, ଗୋଡ଼ ଡିଆଇଁ ପକାଅ। ଆଚ୍ଛା ମ୍ୟାଡ଼ାମ, ପିମ୍ପୁଟେ। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଯେଉଁମାନେ ରଜରାଣୀ ହେଇସାରିଛନ୍ତି, କି ଯେଉଁ ଝିଅମାନେ ରଜରାଣୀ ହେବାକୁ ଚାହୁଁଛନ୍ତି ଏପଟକୁ ଆସନ୍ତୁ, ଆପଣ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ? ଦେଖନ୍ତୁ, ମୁଁ ଏହା ଆଡ଼ଭାଇସ୍ ଦେବା ପାଇଁ ଚାହିଁବି ଯେ ମନ ଭିତରେ ଆଳୁ, ସାରୁ, ବାଇଗଣ, ଟମାଟର, ଗାଜର, ବିଟ୍ ଯେତେ ଯାହା ରଖୁଛ ରଖ, ଅଇଁଚା କାହିଁ ଦେଉଛୁ? ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବେଳେ ଗୋଟେ ପାଉଡର ଯାହା ରଖୁଛ ରଖ, କିନ୍ତୁ ମନ ଭିତରେ କେବେ ଇଗୋ ରଖିବନି। ମୋ ଭିତରେ ଇଗୋ ଅଛି, ଦେଖିଲ? ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଭିତରେ ଯଦି ଇଗୋ ନାହିଁ, ତାହେଲେ ଆପଣ କାହିଁ କାମ ତ ପାଉନାହାନ୍ତି? ଆମେ ଆପଣଙ୍କୁ ଟିଭି ସିରିଏଲ୍ କାହିଁ କୋଉଠି ତ ଦେଖିବାକୁ ପାଉନୁ। ଫିଲ୍ମ ସିରିଏଲରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଯାତ୍ରା ଜଗତରେ ମୋର ପୁରା ଦବଦବା। ଆଚ୍ଛା, ଆପଣ କୋଉ ଯାତ୍ରା ପାର୍ଟିରେ ଅଛନ୍ତି? ନାଇଁ, ଯାତ୍ରା ପାର୍ଟି ନୁହଁ। ଆଉ? ଆମ ଗାଁ ପିଲା ଡ୍ରାମା କଲେ ମୁଁ ହିରୋଇନ ହଇ। ଦେଖନ୍ତୁ, ରଜର ରାଣୀ ହେବା ଏତେ ସହଜ ନୁହଁ। ତା ପାଇଁ କଠୋର ତପସ୍ୟା, ଘୋର ପରିଶ୍ରମ, ବୋର୍ଡ ଏକ୍ଜାମଠୁ ବି ବଢ଼ି ଅଧିକା ପାଠ ପଢ଼ିବା, ମାନେ ତାର ଭଳିଆ କଷ୍ଟ କରିବାକୁ ତମକୁ ପଡ଼ିବ। ସେଥିପାଇଁ ଏଠି ତୁମ ବଡ଼ିଗାର୍ଡ ଛତା ଧରି ଠିଆ ହବୁ ନା ଏଠି ଆମ୍ବ ଗୋଟେ ଖାଇବୁ? ଓ ହୋ ମ୍ୟାଡ଼ାମ୍, ରାଗୁଛନ୍ତି କାହିଁକି? ଆମ୍ବଟାକୁ ମୁଁ ମୋ ପାଇଁ ଆଣିଥିଲି, ଆପଣ ବି ଆଣିଥିଲି, ନିଅନ୍ତୁ। ହେ, ତ ତୁମେ ପାଟି ଆମ୍ବ ଖିଆ ପାଟି ଭଳିଆ ଲାଗୁଛି। ଚୁପଚାପ ଗୋଟେ ସଫଲ ବନା, ମୁଁ ଖାଇବି। ଓ ହୋ ମ୍ୟାଡ଼ାମ୍, ଟିଭି ଚ୍ୟାନେଲଟା ଟିକେ ଧୈର୍ଯ୍ୟ ରଖନ୍ତୁ। ତୁ କାହିଁ ଚିନ୍ତା କରୁଛୁ? ତୁ ବନଉନୁ, ସେ ଏଡିଟିଂ ବେଳେ ଲେଖିଦେବ ତମାକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି। ଆଚ୍ଛା, ଆମେ କୋଉଠି ଥିଲେ? ତମେ ବା କ'ଣ ପିଲାଙ୍କୁ ଆଡ଼ଭାଇସ୍ ଦଉଥିଲ? ଆରେ ହଁ, ରଜର ରାଣୀ ହବା ବହୁତ କଷ୍ଟ। ବୋର୍ଡ ପରୀକ୍ଷାଠୁ ବହୁତ କଷ୍ଟ। ଏଠି ବୋର୍ଡ ପରୀକ୍ଷା କ୍ୟାନସେଲ ହେଇଗଲା, କିନ୍ତୁ ରଜର ରାଣୀ କ୍ୟାନସେଲ ହବ। ମମି, ମମି, କାଖ ହେବି। ହାଲୋ, ମୁଁ ଗୁଦିଲି। ହଁ, ଆମେ ବୁଝିଲୁ ଯେ ବହୁତ କଷ୍ଟ ପାଠ, କିନ୍ତୁ ଆଡ଼ଭାଇସ୍ କ'ଣ ଦେବେ ପିଲାଙ୍କୁ, ଆଡ଼ଭାଇସ୍? ହଁ, ମୁଁ ବା ଏଇଆ ଦଉଛି, ଜେନେରାଲ ନଲେଜ ବହି, ଚାରି ଛଅଟା ଡିକ୍ସନାରୀ ପୁରା ଗୋଳେଇ ବାଟିକି।